ଶୀତଳ ଷଷ୍ଠୀରେ ଶୀତଳୀକରଣ ହୋଇଥାଏ ପୃଥିବୀ। ପୌରାଣିକ କଥାବସ୍ତୁ ଅନୁସାରେ ଭଗବାନ ଶିବ ଗ୍ରୀଷ୍ମର ପ୍ରବଳ ଉତ୍ତାପକୁ ପ୍ରତିପାଦିତ କରନ୍ତି। ଦେବୀ ପାର୍ବତୀ ପ୍ରଥମ ବର୍ଷାକୁ ସୂଚିତ କରନ୍ତି। ତେଣୁ ଏହି ପବିତ୍ର ଏବଂ ମହାନ ବିବାହ ଏକ ଭଲ ମୌସୁମୀ ପାଇଁ ପାଳନ କରାଯାଏ। ବିବାହ ସମୟରେ ହେଉଥିବା ମନ୍ତ୍ର ଉଚ୍ଚାରଣରେ ପୃଥିବୀ ଶାନ୍ତ ହୋଇଥାଏ। ବିବାହ ପରେ ବର୍ଷା ହୋଇଥାଏ ଏବଂ ପୃଥିବୀ ଶୀତଳୀକରଣ ହୋଇଥାଏ। ବିଶ୍ୱାସ ରହିଛି ଯେ ଶୀତଳ ଷଷ୍ଠୀ ଯାତ୍ରା ପରେ ବର୍ଷା ସୁନିଶ୍ଚିତ ହୋଇଥାଏ। ବର୍ଷାର ଆଗମନରେ ଜୀବଜନ୍ତୁ ମଣିଷଙ୍କ ସମେତ ସମସ୍ତେ ବେଶ ଉତ୍ସାହର ସହିତ ଶୀତଳ ଷଷ୍ଠୀକୁ ଉପଭୋଗ କରିଥାନ୍ତି। ଖରା ଆଉ ରୁଦ୍ରତାପରେ ଯେନ୍ ଅତିଶୟ କରି ପୃଥିବୀ ଥାଏ ସେ ତା ଦ୍ୱାରା ସେ ଧରତୀ ଶୀତଳ ହୁଏ। ସେ ଆପଣମାନେ ନିଶ୍ଚୟ ମାର୍କ କରିଥିବେ ପ୍ରତିବର୍ଷ ନିଶ୍ଚୟ ବୁଣ୍ଡେ ଦୁଇ ବୁନ୍ଦା ଚାରି ବୁନ୍ଦା ହେଲେ ପାଣି ନିଶ୍ଚୟ ପଡ଼ବା ଶୀତଳ ଷଷ୍ଠୀ ଯାତ୍ରାରେ। ଏଇଟା ହେଉଛି ତା'ର ମାହିତ୍ୟ। ଆଉ ସେ ଧରାରେ ବର୍ଷା ହେବାର ମାନେ ହେଉଛି ଯେ ଆମର ଯେନ୍ ଗଣ୍ଠାଳ ହେଇକିରି ବାହାରିଥିସନ୍ ଭଗବାନ ଶିବ ଆଉ ମା ପାର୍ବତୀ, ସେଟା ସେ ରୁଦ୍ରତାପକୁ କ୍ଷୟ କରସନ୍। ଏଇଟା ହେଉଛି ତା'ର ମହତ୍ଵ। ଶୀତଳ ଷଷ୍ଠୀ ସହିତ ଚାଷ ଓ ଚାଷୀଙ୍କ ସମ୍ପର୍କ ମଧ୍ୟ ବେଶ ନିବିଡ଼। ଚାଷ କାମ ପାଇଁ ବର୍ଷାକୁ ଅପେକ୍ଷା କରି ରହିଥିବା ଚାଷୀ ମଧ୍ୟ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କୁ ପୂଜା କରିଥାନ୍ତି। ଶୀଘ୍ର ବର୍ଷା ପାଇଁ ଗୁହାରି କରିଥାନ୍ତି। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କୁ ଦୁଇଟି ପରିବାର ଗ୍ରହଣ କରନ୍ତି ଏବଂ ରୀତିନୀତି ସହିତ ସେମାନଙ୍କର ବିବାହ ଉତ୍ସବ ପାଳନ କରାଯାଏ। ବିବାହ ସମ୍ପନ୍ନ ହେବା ପରେ ଉଭୟ ଏକ ଶୋଭାଯାତ୍ରା ମାଧ୍ୟମରେ ସହର ପରିକ୍ରମା କରନ୍ତି। ଏ ମିଳନଟି ଅନ୍ତରୀକ୍ଷ ଏବଂ ଧରିତ୍ରୀର ମିଳନ। ଏ ମିଳନଟି ହେଉଛି ପ୍ରକୃତି ଏବଂ ପୁରୁଷର ମିଳନ। ଏ ମିଳନରୁ ଜୀବଜଗତର ସୃଷ୍ଟି, ଏ ମିଳନରୁ କୀଟ ପତଙ୍ଗ ଜୀବଜନ୍ତୁ ସମସ୍ତଙ୍କ ସୃଷ୍ଟି ହୋଇଛି ଏ ମିଳନରୁ। ତେଣୁ ଜ୍ୟୋତିର୍ବିଦମାନଙ୍କ ଗଣନା ଅନୁସାରେ ସୂର୍ଯ୍ୟଙ୍କର ଗତିକ୍ରମରେ ଯେଉଁ ଦୁଇଟି ଦିଗ ଅଛି, ଗୋଟିଏ ହେଉଛି ମହାବିଶୁଭ ସଂକ୍ରାନ୍ତି ଏବଂ ଗୋଟିଏ ହେଉଛି ଜଳବିଶୁଭ ସଂକ୍ରାନ୍ତି। ଜଳବିଶୁଭ ସଂକ୍ରାନ୍ତିରେ ସୂର୍ଯ୍ୟ ଯେତେବେଳେ ଉତ୍ତରରୁ ଦକ୍ଷିଣାୟନକୁ ଗତି କରନ୍ତି, ସେଇ ଯେତେବେଳେ ଜଳୀୟ ବାଷ୍ପ ହୋଇ ଆକାଶକୁ ଉଠିଥାଏ ଜଳକଣା, ସେ ମେଘର ସ୍ପର୍ଶ ଶୀତଳତା ପ୍ରାପ୍ତ ହୋଇ ମେଘଖଣ୍ଡରେ ପରିଣତ ହୁଏ ଏବଂ ସେ ମେଘ ବୃଷ୍ଟିପାତ କରେ। ସେଇ ଜଳଧାରା ରୂପକ ରେତକୁ ପୃଥିବୀ ଧାରଣ କରୁଛି। ତାପରେ ସୃଷ୍ଟି ଶସ୍ୟ ଶ୍ୟାମଳ ହେଉଛି ଏବଂ ସୃଷ୍ଟି ଗର୍ଭଧାରଣ କରୁଛି ସୃଷ୍ଟି। ପ୍ରତ୍ୟେକ ବର୍ଷ ଏହି ପର୍ବ ବେଶ ଜାକଜମକର ସହିତ ପାଳନ କରାଯାଏ। ବିଭିନ୍ନ ରାଜ୍ୟର କଳାକାର ଏବଂ ବ୍ୟକ୍ତିବିଶେଷ ଏକତ୍ରିତ ହୋଇ ଉତ୍ସବରେ ଅଂଶଗ୍ରହଣ କରନ୍ତି। ଲୋକସଙ୍ଗୀତ ଏବଂ ନୃତ୍ୟ ଏହି ଉତ୍ସବର ମୁଖ୍ୟ ଆକର୍ଷଣ ହୋଇଥାଏ। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ, ବାଦଲ, ଅଜିତ, ବିଜୟଙ୍କ ସହ ସୌମ୍ୟରଞ୍ଜନ ଧଳ, ନିର୍ମାଲ ସାହୁ, ଜ୍ୟୋତି ନନ୍ଦ, ମଳୟ ଭୋଇ ଓ ଇତିଶ୍ରୀ ପୁରୋହିତଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।